ହାତରେ ପୁଷ୍ପଗୁଚ୍ଛ ଓ ବେକରେ ଫୁଲହାର ପିନ୍ଧାଇ ସମ୍ବର୍ଦ୍ଧିତ କରାଯାଇଥିବା ଏହି ଝିଅ ଜଣଙ୍କ ହେଉଛନ୍ତି ସୁନ୍ଦରଗଡ଼ କୋଇଡ଼ା ବ୍ଲକ ଗଣୁଆ ଗାଁର ସୁକୁମାର ମୁଣ୍ଡା। ଗରିବୀ ପାଇଁ ଏକଦା ପାଠରେ ଡୋର ବାନ୍ଧିଥିବା ଆଦିବାସୀ ଝିଅ ସୁକୁମାର ଏବେ ନିଜ ଚିତ୍ରକଳା ପ୍ରତିଭାର ପରିଚୟ ଦେଇ ଦିଲ୍ଲୀରେ ପ୍ରଶଂସିତ ହେବା ପରେ ଗ୍ରାମବାସୀ ପାଛୋଟି ନେଇ ଦେଇଛନ୍ତି ଭବ୍ୟ ସମ୍ବର୍ଦ୍ଧନା। ସ୍ଥାନୀୟ ସରପଞ୍ଚ ଦିବାକର ନାୟକ ଓ ସମାଜସେବୀ ବାଦଲ ବାରିକ କୋଇଡ଼ା ବ୍ଲକର ଏହି ପ୍ରତିଭାବାନ ଝିଅ ପାଇଁ ଗର୍ବିତ ବୋଲି କହିଛନ୍ତି। ଗ୍ରାମରେ ଯେଉଁ ଦାଡୁଗଡ ସାହିରେ ଆଜି ଯେଉଁ ଜଣେ ଆଦିବାସୀ ଛୋଟ ଝିଅଟି ଆଜି ଯେଉଁ ତାଙ୍କର ପ୍ରତିଭା ଲୋକଲୋଚନକୁ ଆସିଛି, ଏହା ଏକ ଗର୍ବର କଥା। କାରଣ ସେ ହେଲେ ଜଣେ ଏ ଅଞ୍ଚଳର ବିଶିଷ୍ଟ ଆର୍ଟ, ଯିଏକି ପେଣ୍ଟିଂ କରି ଆଜି ସେ ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚି ପାରିଛନ୍ତି। ସେ ଦିଲ୍ଲୀରୁ ଆଜି ଫେରିଲେ ତାଙ୍କୁ ଏଇ ଫେରିବା ସମୟରେ ଆମେ ତାଙ୍କୁ ସ୍ୱାଗତ କରୁଛୁ। ଗଣୁଆ ଗ୍ରାମ, କୋଇଡ଼ା ବ୍ଲକ ଗଣୁଆ ଗ୍ରାମରେ ଡାଡ଼ୁଗଡ଼ରେ ଯେଉଁ ପ୍ରତିଭାବାନ ଝିଅ ଦିଲ୍ଲୀ ଯାଇକରି ତାଙ୍କର କଳା ସଂସ୍କୃତି ପ୍ରଦର୍ଶନ କରିଥିଲେ, ଆମ ସାମାନ୍ୟ ଆଦିବାସୀ ଅଞ୍ଚଳରେ ଏପରିକା ଝିଅ ଯାଇ ଯେଉଁ ଆମର ଦିଲ୍ଲୀ ପହଞ୍ଚି ପାରୁଛି, ସେଥିପାଇଁ ଆମେ ପୁରା ଗ୍ରାମବାସୀ ଗର୍ବିତ। ଆଜି ଆମେ ଗ୍ରାମବାସୀ ବହୁତ ଖୁସି କି ଆମର ଆଦିବାସୀ ଝିଅ ଜଣେ ଯାଇକି ତାଙ୍କର କଳା ସଂସ୍କୃତି ଦେଖାଇବା ପାଇଁ ଦିଲ୍ଲୀରେ ପହଞ୍ଚି ପାରିଛନ୍ତି। ନିଜ ସହପାଠୀମାନଙ୍କ ସହ ଏକାଠି ବସି ଚିତ୍ରାଙ୍କନରେ ନିୟୋଜିତ ଅଛନ୍ତି ସୁକୁମାର। ଡ୍ରଇଂ ସିଟ୍ ଓ ସ୍କେଚ୍ ପେନ୍ରେ ଅଙ୍କା ଚାଲିଛି ପ୍ରକୃତି, ପରିବେଶ ଓ ଗ୍ରାମ୍ୟ ଜୀବନକୁ ନେଇ ରଙ୍ଗବେରଙ୍ଗୀର ଚିତ୍ର। ଆଗକୁ ପ୍ରସ୍ତୁତ ହୋଇଥିବା ଚିତ୍ରଗୁଡ଼ିକ କାନ୍ଥରେ ଟଙ୍ଗା ହୋଇଛି। ସୁକୁମାର ନିଜ ସୁକୁମଳ ହାତରେ ଏସବୁ ଚିତ୍ର ପ୍ରସ୍ତୁତ କରି ପ୍ରଶଂସା ଭାଜନ ହୋଇଛନ୍ତି। ସୁକୁମାର କହନ୍ତି, ଦିନେ ଘରର ଗରିବୀ ପାଇଁ ତାଙ୍କୁ ସ୍କୁଲ ଛାଡ଼ିବାକୁ ପଡ଼ିଥିଲା। ଏକ ସାମାଜିକ ସଂଗଠନ ଏସ୍ପାୟର ପଢ଼ା ଖର୍ଚ୍ଚ ତୁଲାଇବାରୁ ସୁକୁମାର ଆଜି ଏତେ ବାଟ ଆସିପାରିଛନ୍ତି। ସୁକୁମାର କହନ୍ତି, ଆର୍ବିସି ମାଲଦାକୁ ଆସିବା ପରେ ମୁଁ ନାଚିବା ଗାଇବା ସହ ଚିତ୍ରାଙ୍କନ କରିବା ଶିଖିପାରିଲି। ସଂଗଠନର ସଂଯୋଜକ କହନ୍ତି, ସୁକୁମାରଙ୍କ ଚିତ୍ର ଫିନଲାଣ୍ଡର ଦୂତାବାସରେ ପହଞ୍ଚି ପ୍ରଶଂସିତ ହୋଇଛି। ମୋ ବାପା ମା ମାନେ ଗରିବ ଥିଲେ, ଆଉ ମୁଁ ପାଠ ପଢ଼ି ନ ପାରୁଥିଲି, ଆଉ ମୋ ବାପା ମାନେ ମୋତେ ସ୍କୁଲ ବି ପଠାଉନଥିଲେ, ଆଉ ଆମର ସାର ବି ସାର ଗଲେ ଆଉ ଆମକେ ମୋତେ କହିଲେ ସ୍କୁଲକେ ନେଇ ଛାଡ଼ି ଦିଅ ବୋଲିକି ନା କହିଲେ। ତାପରେ ମୁଁ ସ୍କୁଲ ଆସିଲି, ସ୍କୁଲରେ ନାଚିବା ଗାଇବା ପାଠ ପଢ଼ିବା ମୋତେ ସାଙ୍ଗ କରିବା ସମସ୍ତେ ପାଠ ପଢ଼ାଇଲେ। ତାପରେ ମୁଁ ଧୀରେ ଧୀରେ ପାଠ ପଢ଼ିଲି, ଶିଖିଲି, ଆଗକୁ ଯାଇଲି। ମୋତେ ବହୁତ ଖୁସି ଲାଗୁଛି ଆଉ ମୁଁ ବହୁତ ପ୍ରାଉଡ୍ ଫିଲ୍ କରୁଛି ଏଇ ଆଦିବାସୀ ପିଲାମାନେ ଏତେ ଆଗକୁ ଯାଇପାରୁଛନ୍ତି। ଆଉ ଏସ୍ପାୟର ବହୁତ ଭଲ ଷ୍ଟେପ୍ ନେଇଛି ଯେ ଏଇ ପିଲାମାନଙ୍କର ପେଣ୍ଟିଂକୁ ସେମାନେ ଦିଲ୍ଲୀ ଏମ୍ବାସି ଫିନଲାଣ୍ଡ ପର୍ଯ୍ୟନ୍ତ ପହଞ୍ଚାଇଛନ୍ତି। ଆଉ ସରକାର ଯଦି ହେଲ୍ପ କରିବ ଏଇ ଭଳିଆ ପିଲାମାନଙ୍କୁ, ଯେମିତିକି ସୁକୁମାର ଆଜି ଘରେ ଥିଲା, ଗଣୁଆ ଭଳିଆ ସୁନାପୋଷି ଗ୍ରାମରେ ଥିଲା, କିନ୍ତୁ ଆଜି ତାର ପ୍ରତିଭା କେତେ ଦୂରକୁ ଯାଇଛି, ତ ଏଇ ଭଳିଆ ପିଲା ଆମ ଏରିଆରେ ବହୁତ ଅଛନ୍ତି। ତ ଏଇ ପିଲାମାନଙ୍କୁ ଯଦି ମୌକା ମିଳେ ତାହେଲେ ମୁଁ ଏଇଟା ନିହାତି ବିଶ୍ୱାସ କରେ ଯେ ସେମାନେ ଆଗକୁ ତାଙ୍କର କଳାକୃତି ବହୁତ ଆଗକୁ ନେଇକି ଯିବେ। ସୁଯୋଗ ଓ ପ୍ରୋତ୍ସାହନ ମିଳିଲେ କୋଇଡ଼ା ଅଞ୍ଚଳରୁ ଏପରି ବହୁତ ବଣମଲ୍ଲୀ ନିଜ ସୌରଭରେ ଅନ୍ୟକୁ ମହକିତ କରିପାରିବେ। ସୁନ୍ଦରଗଡ଼ ବଣାଇରୁ ସୁଦାମ ବାରିକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।